ଶୁଭ ସକାଳ ପିଲାମାନେ। ଭଟଲି ବ୍ଲକ ଶିକ୍ଷା ସେତୁ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ଆଜି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ବିଷୟରେ ଜାଣିବା। ତୁମ ଗଣିତ କୁହୁକ ବହିର 83 ପୃଷ୍ଠାରେ ଆମ ଓଡ଼ିଶାରେ 1999 ମସିହା ଅକ୍ଟୋବର 29 ତାରିଖରେ ହୋଇଥିବା ମହାବାତ୍ୟା ବିଷୟରେ ଉଲ୍ଲେଖ କରାଯାଇଛି। 1999 ମସିହା ଅକ୍ଟୋବର 29 ତାରିଖ ହଠାତ୍ ଜୋରରେ ପବନ ବହି ଚାଲିଲା। ବର୍ଷାର ମାତ୍ରା ବଢ଼ି ଚାଲିଲା। ଗଛଗୁଡ଼ିକ ନଇଁ ପଡ଼ିଲେ, କେତେ ଗଛ ଭାଙ୍ଗି ପଡ଼ିଲା ଓ କେତେକ ଗଛ ଉପୁଡ଼ି ପଡ଼ିଲେ। ସମୁଦ୍ରରୁ ମାଡ଼ି ଆସିଲା ବଡ଼ ବଡ଼ ଢେଉ। କେତେ ଘରଦ୍ୱାର ଭାଙ୍ଗିଗଲା। ଭାସିଗଲେ କେତେ ମଣିଷ ଓ ଅନେକ ଗାଈଗୋରୁ ପ୍ରାଣ ହରାଇଲେ। ଗୋଟିଏ ବ୍ଲକର 4635 ଚାଳଘର ମଧ୍ୟରୁ 2214ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା ଓ 7939ଟି ଆଜବେଷ୍ଟର ଘର ମଧ୍ୟରୁ 2617ଟି ଘରର ଆଜବେଷ୍ଟର ଉଡ଼ିଗଲା। ଏବେ ତୁମେ 84 ପୃଷ୍ଠାର ଏହି ପ୍ରଶ୍ନଟିକୁ ଦେଖ। ପ୍ରଶ୍ନଟି ହେଲା, ସେହି ବ୍ଲକରେ କେତୋଟି ଚାଳଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନ ଥିଲା? ଏହାର ଉତ୍ତର ଜାଣିବା ପାଇଁ ଆମେ ମୋଟ ଚାଳଘର ସଂଖ୍ୟା 4635ରୁ ଭାଙ୍ଗିଥିବା ଘର ସଂଖ୍ୟା 2214କୁ ବିୟୋଗ କରିବା। ଏବେ ବହିରେ ଥିବା ଏହି ବିୟୋଗ କ୍ରିୟାର ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଏକକ ଘର ପାଇଁ ବୃତ୍ତ, ଦଶକ ଘର ପାଇଁ ବର୍ଗଚିତ୍ର, ଶତକ ଘର ପାଇଁ ତ୍ରିଭୁଜ ଓ ହଜାର ଘର ପାଇଁ ସିଲିଣ୍ଡରର ଚିତ୍ର ଅଙ୍କନ କରାଯାଇଛି। 4635ର ଏକକ ଘରେ 5 ପାଇଁ 5ଟି ବୃତ୍ତ, ଦଶକ ଘରର 3 ପାଇଁ 3ଟି ବର୍ଗଚିତ୍ର, ଶତକ ଘରର 6 ପାଇଁ 6ଟି ତ୍ରିଭୁଜ ଓ ହଜାର ଘର 4 ପାଇଁ 4ଟି ସିଲିଣ୍ଡର ଅଙ୍କନ କରାଯାଇଛି। ଠିକ୍ ସେହିପରି 2214ର ଏକକ ଘରର 4 ପାଇଁ 4ଟି ବୃତ୍ତ, ଦଶକ ଘର 1 ପାଇଁ ଗୋଟିଏ ବର୍ଗଚିତ୍ର, ଶତକ ଘର 2 ପାଇଁ 2ଟି ତ୍ରିଭୁଜ ଓ ହଜାର ଘର 2 ପାଇଁ 2ଟି ସିଲିଣ୍ଡର ଅଙ୍କନ କରାଯାଇଛି। ଏବେ ଚାଲ ବିୟୋଗ କରିବା। ଏକକ ଘର 5ଟି ବୃତ୍ତରୁ 4ଟି ବୃତ୍ତକୁ ବିୟୋଗ କଲେ ରହିଲା 1ଟି ବୃତ୍ତ। ଦଶକ ଘର 3ଟି ବର୍ଗଚିତ୍ରରୁ ଗୋଟିଏ ବର୍ଗଚିତ୍ରକୁ ବିୟୋଗ କଲେ ରହିଲା 2ଟି ବର୍ଗଚିତ୍ର। ଶତକ ଘର 6ଟି ତ୍ରିଭୁଜରୁ 2ଟି ତ୍ରିଭୁଜ ବିୟୋଗ କଲେ ରହିଲା 4ଟି ତ୍ରିଭୁଜ ଓ ହଜାର ଘର 4ଟି ସିଲିଣ୍ଡରରୁ 2ଟି ସିଲିଣ୍ଡର ବିୟୋଗ କଲେ ରହିଲା 2ଟି ସିଲିଣ୍ଡର। ଛପେଇରେ ଭୁଲ ଯୋଗୁଁ ଟିକିଏ ସ୍ପଷ୍ଟ ଜଣା ପଡ଼ୁନାହିଁ, କିନ୍ତୁ ଏହା 2ଟି ସିଲିଣ୍ଡରର ଚିତ୍ର ଅଟେ। ତାହେଲେ ବିୟୋଗଫଳ ହେଲା 2421। ଏବେ ଆମେ ଉତ୍ତର ପାଇଲା ଯେ ସେହି ବ୍ଲକରେ 2421ଟି ଚାଳଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନ ଥିଲା। ବର୍ତ୍ତମାନ ଖ ପ୍ରଶ୍ନଟିକୁ ଦେଖ। ପ୍ରଶ୍ନଟି ହେଲା, ସେହି ବ୍ଲକରେ କେତୋଟି ଆଜବେଷ୍ଟର ଘରର ଛପର ଉଡ଼ିନଥିଲା? ଏହାର ଉତ୍ତର ଜାଣିବା ପାଇଁ ତୁମକୁ ମୋଟ ଆଜବେଷ୍ଟସ ଘର ସଂଖ୍ୟା 7939ରୁ ଛପର ଉଡ଼ିଯାଇଥିବା ଘର ସଂଖ୍ୟା 2617କୁ ବିୟୋଗ କରିବାକୁ ହେବ। ତେବେ ତୁମେ ଏହିପରି ଚିତ୍ର କରି ଏହି ବିୟୋଗଟିକୁ ନିଜ ଖାତାରେ କର। ଆଜିର ପ୍ରସଙ୍ଗଟି ଏଇଠି ସମାପ୍ତ ହେଲା। ତଳେ ଦିଆଯାଇଥିବା ବିୟୋଗ କ୍ରିୟାଗୁଡ଼ିକୁ ନିଜ ଖାତାରେ କର। ଧନ୍ୟବାଦ।